ବିଜୁ ଛୋଟ ପୁଅଟିଏ ହଷ୍ଟେଲରେ ରହି ପାଠ ପଢ଼େ। ମଝିରେ ମଝିରେ ଛୁଟି ହେଲେ ଘରକୁ ଆସେ। ବାପା ମା, ଜେଜେବାପା ଜେଜେମାଙ୍କ ସହିତ ସମୟ କାଟେ। ଦିନେ ବିଜୁ ଛୁଟିରେ ଘରକୁ ଆସିଥାଏ। ଜେଜେବାପାଙ୍କ ସହିତ କଥା ହଉ ହଉ ଜେଜେବାପାଙ୍କୁ ପଚାରିଲା, ଜେଜେ କୁହ ତ, ଜଣେ ବ୍ୟକ୍ତି କିପରି ମହାନ ବ୍ୟକ୍ତି ହୁଏ? ଲୋକେ ମହାନ ବ୍ୟକ୍ତି ବୋଲି ମାନନ୍ତି। ଜେଜେ ତାକୁ କହିଲେ, ମୁଁ ତତେ ତାର ଉତ୍ତର ପରେ ଦେବି। ବର୍ତ୍ତମାନ ଚାଲ ଆମେ ବଜାରକୁ ଯିବା। ଦୁହେଁ ବଜାର ଗଲେ। ଗୋଟିଏ ନର୍ସରୀରୁ ଏକ ପ୍ରକାର ଗଛ ଦୁଇଟି କିଣିଲେ। ଦୁଇଟି ଗଛର ଉଚ୍ଚତା ସମାନ। ଘରକୁ ଆଣିଲା ପରେ ଗୋଟିଏ ଗଛକୁ ଘରର ବାରିରେ ଲଗାଇଲେ ଓ ଅନ୍ୟଟି ଗାମଲାରେ ଘର ଭିତରେ ଲଗେଇଲେ। ଜେଜେ ବିଜୁକୁ ପଚାରିଲେ, କହ ତ କେଉଁ ଗଛ ଶୀଘ୍ର ବଡ଼ ହେବ? ବିଜୁ ଶୀଘ୍ର ଉତ୍ତର ଦେଇ କହିଲା, ଯେଉଁ ଗଛକୁ ଆମେ ଘର ଭିତରେ ଲଗେଇଛୁ। ଜେଜେ ତାକୁ କହିଲେ, ଠିକ୍ ଅଛି, ଦେଖେ କିଏ ଶୀଘ୍ର ବଡ଼ ହେଉଛି। ତାପରେ ବିଜୁ ପୁଣି ତା ହଷ୍ଟେଲକୁ ଚାଲିଗଲା। ଗୋଟିଏ ବର୍ଷ ପରେ ସେ ପୁଣି ଘରକୁ ଆସିଲା। ଜେଜେ ତାକୁ ଦେଖି କହିଲେ, ଏବେ ଦେଖ ତ କେଉଁ ଗଛଟି ବଡ଼ ହୋଇଛି। ସେ ଘରେ ଥିବା ଗଛ ପାଖକୁ ଦୌଡ଼ିଗଲା। ଦେଖିଲା ଗଛଟି ବେଶ୍ ବଡ଼ ହୋଇଛି। ଜେଜେବାପାଙ୍କୁ କହିଲା, କହିଥିଲି ନା ଘରେ ଥିବା ଗଛ ଶୀଘ୍ର ବଡ଼ ହେବ। ତାପରେ ବାହାରକୁ ଦୌଡ଼ିଗଲା ଆର ଗଛଟି ଦେଖିବା ପାଇଁ। ଯାଇ ଦେଖେ ତ ଅନ୍ୟ ଗଛଟି ମସ୍ତ ବଡ଼ ହୋଇଛି। ଶାଖା ପ୍ରଶାଖା ମେଲି ଯାଇଛି। ପକ୍ଷୀ ସବୁ ସେ ଗଛରେ ବସା ବାନ୍ଧିବା ଆରମ୍ଭ କରିଛନ୍ତି। ଏହା ଦେଖି ବିଜୁ ଆଶ୍ଚର୍ଯ୍ୟ ହୋଇଗଲା। ଜେଜେ ବିଜୁକୁ କହିଲେ, ବାହାରେ ଯେଉଁ ଗଛ ଲଗା ହୋଇଥିଲା ତାକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। କେତେବେଳେ ଟାଣ ଖରା ତ କେତେବେଳେ ଜୋର ପବନ, ପୁଣି ଆଉ ବେଳେବେଳେ ପ୍ରବଳ ବର୍ଷା। ତା ସତ୍ତ୍ୱେ ମଧ୍ୟ ସେ ବଢ଼ିପାରିଛି। ସତରେ ପ୍ରିୟ ବନ୍ଧୁ, ଯିଏ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରି ଆଗକୁ ବଢ଼େ ସେ କେବଳ ମହାନ ବ୍ୟକ୍ତି ହୋଇପାରେ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏହି କଥା କହନ୍ତି, ଆମ୍ଭେମାନେ ସର୍ବପ୍ରକାରେ କ୍ଲେଶ ଭୋଗ କରୁଅଛୁ ତଥାପି ଅବରୁଦ୍ଧ ନୁହୁଁ, ହତବୁଦ୍ଧି ହେଉଅଛୁ ତଥାପି ନିରାଶ ନୁହୁଁ, ତାଡ଼ନା ପ୍ରାପ୍ତ ହେଉଅଛୁ ତଥାପି ପରିତ୍ୟକ୍ତ ନୁହୁଁ, ଅଧପତିତ ହେଉଅଛୁ ତଥାପି ବିନଷ୍ଟ ନୁହୁଁ। ଏହି ପ୍ରକାରେ ତୁମ୍ଭମାନଙ୍କଠାରେ ଜୀବନ କାର୍ଯ୍ୟ ସାଧନ କରୁଅଛି।